ଟ୍ରାନ୍ସମିଟ୍ ମାଧ୍ୟମରେ ଆମେ ଜଣାଇ ଦେଇଛୁ ଛଅଟି ଦଫା କଥା। ପୁରୀ ଚାଲ କାର୍ଯ୍ୟକ୍ରମ ଗଲା ମାସ 16 ତାରିଖରେ ମଧ୍ୟ ଆମର ଛଅଟି ଦଫାର ଆପଣମାନେ ଜାଣିଥିବେ। ତାକୁ ଆମେ ତୁରନ୍ତ ଓଡ଼ିଶାବାସୀଙ୍କର ସୁବିଧା, ଜଗନ୍ନାଥ ପ୍ରେମୀଙ୍କ ସୁବିଧା, ପୁରୀବାସୀଙ୍କ ସୁବିଧା ପାଇଁ ଆମେ ଡିମାଣ୍ଡ କରିଥିଲୁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କାର୍ତ୍ତିକ ମାସ ପୂର୍ବରୁ, କାରଣ କାର୍ତ୍ତିକ ମାସ ପୁଣ୍ୟ ମାସ, ବହୁତ ହବିଷ୍ୟାଳିଙ୍କ ଭିଡ଼ ଲାଗିଯାଏ। ସେ ତାକୁ ଆଖି ଆଗରେ ରଖିକି ଆମେ କହିଥିଲୁ ଚାରିଦ୍ୱାର ଖୋଲିବା ପାଇଁ। ଗୋଟେ ଦ୍ୱାରରେ ଲକ୍ଷ ଲକ୍ଷ ଭକ୍ତ ଲମ୍ବା ଧାଡ଼ିରେ ଠିଆ ହୋଇଯାଇ ଜଗନ୍ନାଥ ଦର୍ଶନ କରିବା କେତେ ଦୂର ଜଷ୍ଟିଫାଏ, ସେଇଟା ବିଜେଡ଼ି ସରକାର ଉତ୍ତର ରଖିଲେ ଭଲ ହୁଅନ୍ତା। କିନ୍ତୁ ପାଣ୍ଡିଆନ ଭାଇ, ପାଣ୍ଡିଆନ ବାବୁ ତ ଆଉ କୁହାଯିବନି, ସେ ସ୍ୱେଚ୍ଛାକୃତ ଅବସର ନେଲା ପରେ ଆମେ ତାଙ୍କୁ ପାଣ୍ଡିଆନ ଭାଇ କହିବା, ସେ ରାଜନୀତି ଫିଲ୍ଡକୁ ଓହ୍ଲାଇ ସାରିଲେଣି। ପାଣ୍ଡିଆନ ଭାଇ, ସିଏ ଯେତେବେଳେ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ ବିନା ଧାଡ଼ି ବିନା କଷ୍ଟରେ ସେ ଯିବେ, ସିଏ କ'ଣ, ସିଏ ବି ସେଇ ଜଗନ୍ନାଥ ପ୍ରେମୀଙ୍କ ଭିତରୁ ମଧ୍ୟ ତ, ସିଏ କେବେ କଷ୍ଟ ଜାଣିପାରୁନାହାନ୍ତି ଜଗନ୍ନାଥ ପ୍ରେମୀଙ୍କର। ରତ୍ନଭଣ୍ଡାର କଥା ଯଦି ଆପଣମାନେ ଦେଖିବେ, ଗଣତି ମଣତି ଏବଂ ମରାମତି, ରତ୍ନଭଣ୍ଡାର ତ ଆପଣମାନେ ଜାଣିଥିବେ ବିଜେଡ଼ି ସରକାର ପାଖରୁ କେବେ କୁହାଯାଉଛି ଚାବି ହଜିଛି, କେବେ ଚାବି ମିଳିଯାଇଛି ଖୋଲାଯିବ, କିନ୍ତୁ ସେମାନେ ଆଜି ଯାଏଁ ଏମିତି ଏଇଭଳି ପ୍ରହଳିକା ଦେଖେଇକି ସମୟ ଗଡ଼େଇ ନେଲେ। ଏବେ କିନ୍ତୁ ତାଙ୍କର ଏଇ ମାସ 28 ତାରିଖରେ ଆମର ରତ୍ନଭଣ୍ଡାର ଗଣତି ମଣନ୍ତି ମରାମତିର ଦାବି ପରେ ସେମାନଙ୍କର କେଉଁଠି ନା କେଉଁଠି ନିଦ ଭାଙ୍ଗିଛି, ସେଟା ପାଇଁ ସେମାନେ ଏଇ ମାସ 28 ତାରିଖରେ ଲେଜର୍ ସ୍କାନିଂ କରିବେ ରତ୍ନଭଣ୍ଡାରର। ସେଇ ହାଇ ଟେକ୍ନୋଲୋଜି ଲେଜର୍ ସ୍କାନିଂ କେତେ ଦୂର ରତ୍ନଭଣ୍ଡାରରେ ସଫଳ ହେବ ସେଇଟା ସମୟ ହିଁ କହିବ, ଆଉ ଓଡ଼ିଶାବାସୀ ଦେଖିବେ। ଓଡ଼ିଶାବାସୀ ଏତେ ବିଫଳ ଦେଖିଲେଣି, ଏ ବିଫଳ ମଧ୍ୟ ଦେଖିବେ। ସେମାନେ ଲେଜର୍ ସ୍କାନିଂର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ପୁରୀ ବାସିନ୍ଦାଙ୍କର 80,000 ପରିବାର, 80,000 ପରିବାର ଯେଉଁ ମାଲିକାନା ସ୍ୱତ୍ୱ, ଭୂମିର ମାଲିକାନା ସ୍ୱତ୍ୱ ଦିଆଯାଇନି, ବେଦାନ୍ତ ଅଧିକୃତ ଜମି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଶୁଣାଣି ପରେ ବେଦାନ୍ତ ଅଧିକୃତ କରିଥିବା ଜମିକୁ ଚାଷୀମାନଙ୍କୁ ଫେରସ୍ତ କରୁନାହାନ୍ତି। ଆମର ସେବାୟତମାନ, ଭୂମିହୀନ ସେବାୟତମାନଙ୍କ ଭୂମିକୁ ଫେରସ୍ତ ଦେଉନାହାନ୍ତି। ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଆମର ମଠ କୁହନ୍ତୁ, ଧର୍ମଶାଳା କୁହନ୍ତୁ, ତାକୁ ଉଚ୍ଛେଦ କରିଛନ୍ତି, ତାକୁ ପୁନଃସ୍ଥାପନ ଆମର ଦାବି ଥିଲା, ସେ ସବୁ କୌଣସିକୁ ସେମାନେ କର୍ଣ୍ଣପାତ କଲେ ନାହିଁ, ଯାହାଦ୍ୱାରା ଆଜି ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ନିର୍ଦ୍ଦେଶରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ୟା ପରେ ବି ସରକାର ଯଦି ବିଜେଡ଼ି ସରକାର ଆଜି ଏଇ 6ଟି ଦଫାକୁ କର୍ଣ୍ଣପାତ ନ କରେ, ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଏଇ ଲଢ଼େଇ ଆହୁରି ଜୋରସୋର ହେବ।